କ'ଣ ଆପଣମାନେ ଜାଣିଛନ୍ତି, ହିନ୍ଦୁ ଧର୍ମରେ ଗୋମାତାଙ୍କୁ କାହିଁକି ପୂଜା କରାଯାଏ? ନମ୍ବର 1, ପୁରାଣ ଅନୁସାରେ ଗୋମାତା ଶରୀରରେ 33 କୋଟି ଦେବାଦେବୀ ବସବାସ କରନ୍ତି। ତେଣୁ ଗାଈକୁ ପୂଜା କଲେ ସମସ୍ତ ଦେବାଦେବୀଙ୍କର ପୂଜା ହୋଇଯାଇଥାଏ। ଶାସ୍ତ୍ର ଅନୁସାରେ ବ୍ରହ୍ମଦେବ ଯେତେବେଳେ ସୃଷ୍ଟିର ରଚନା କରିଥିଲେ, ସର୍ବପ୍ରଥମେ ଗାଈକୁ ପୃଥିବୀ ପୃଷ୍ଠକୁ ପଠାଇଥିଲେ। ନମ୍ବର 3, ସୃଷ୍ଟିର ରଚନାକର୍ତ୍ତା ବ୍ରହ୍ମା ଓ ପାଳନକର୍ତ୍ତା ବିଷ୍ଣୁ ଗାଈର ଶିଙ୍ଗର ତଳ ଭାଗରେ ବିରାଜମାନ କରନ୍ତି ଏବଂ ଶିଙ୍ଗ ମଧ୍ୟରେ ମହାଦେବ ବିରାଜମାନ କରନ୍ତି। ଗାଈର ଲଲାଟରେ ମା ଗୌରୀ ଏବଂ ନାସିକାରେ ଭଗବାନ କାର୍ତ୍ତିକେୟ ବିରାଜମାନ କରନ୍ତି। ନମ୍ବର 4, ହିନ୍ଦୁ ଧର୍ମରେ ଗାଈକୁ ମା ବୋଲି ସମ୍ବୋଧନ କରାଯାଏ, କାରଣ ମା ଶବ୍ଦର ଉତ୍ପତ୍ତି ମଧ୍ୟ ଗୋବଂଶରୁ ହୋଇଛି। ନମ୍ବର 5, ଗାଈକୁ ପଶୁମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଏବଂ ପବିତ୍ର ବୋଲି ମାନାଯାଇଥାଏ। ନମ୍ବର 6, ଗାଈର ଗୋବରରେ ହୋମ ଏବଂ ଯଜ୍ଞ କରିବା ଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ବାତାବରଣ ଶୁଦ୍ଧ ହୋଇଥାଏ। ଗୋମୂତ୍ରରୁ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ତିଆରି ହୋଇଥାଏ। ବନ୍ଧୁମାନେ, କମେଣ୍ଟରେ ଜୟ ଗୋମାତା ନିଶ୍ଚୟ ଲେଖନ୍ତୁ।